ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆସେ, ଆଉ ଖୁସି ବି ଯେତେବେଳେ ଆସେ ଏକ୍ଜାକ୍ଟଲି ସେମିତି କଥା, ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆସେ। ବଟ୍ ଏଇ କେସ୍ରେ ଆମେ ବିଲକୁଲ କହିପାରିବା ନାହିଁ କି ପବନ କଥା କି ପବନର ଦୁଃଖ କି ଖୁସି। ଏଇଠି ଆମେ କହିପାରିବା ପବନର ଫ୍ୟାମିଲି ବାଲାଙ୍କର ଦୁଃଖ କି ଖୁସି, କାରଣ ଯିଏ ତ ଖରାପ କାମ କରିଛି ତାକୁ ନିଶ୍ଚିତ ଭଗବାନ ଦଣ୍ଡ ଦେବେ। ପବନ ସିଷ୍ଟର ଡିସିଜନ ଆଫ୍ଟର ସୁପ୍ରିମକୋର୍ଟ ହିୟରିଂ ଅର୍ ଡେଲି ହାଇକୋର୍ଟ ହିୟରିଂ ଅର୍ ଫାଇନାଲ ହିୟରିଂ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ହେଇଛି ଦେଖିବା ଆମେ। ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ ଏଇ ଚାରିଜଣଙ୍କର ନିୟମ ଦେଖିଲା କି କେଉଁଠି ନା କେଉଁଠି ତାଙ୍କୁ ଯେତେବେଳେ ରାୟ ହେଲା କି ନା ସିଏ ଆଜୀବନ କାରାଦଣ୍ଡ ହେଇଯିବ ତାଙ୍କୁ, କାରଣ ସେମାନେ କେଉଁଠି ନା କେଉଁଠି ଭୁଲ କାମ କରିଛନ୍ତି। କାରଣ ଏକ୍ଜାକ୍ଟଲି ଦିଲ୍ଲୀ ହାଇକୋର୍ଟ ବି ସେଇ ଜିନିଷ କହିଦେଲା, ପଟିଆଲା କୋର୍ଟ କଥା କହୁଛି ମୁଁ। ତ ଏମାନଙ୍କୁ ନିଶ୍ଚିତ ରଖାହେବ ଜେଲ୍ରେ କି ଲାଷ୍ଟ ଏମାନଙ୍କ ଲାଇଫ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ କଥାରେ ଅଛି, ଆମେ ଯେତେବେଳେ ଘରେ ରହୁଛୁ କିମ୍ବା ଫ୍ୟାମିଲି ରହୁଥିବାରୁ ଆମେ ଗୋଟେ ସୋସାଇଟିରେ ରହୁଛୁ, ତ ସେ ସୋସାଇଟିରେ ବିଭିନ୍ନ ପ୍ରକାର କଥା ସମସ୍ତଙ୍କ ମନକୁ ଆସେ। ଛୋଟ ପିଲା, ଦେଖନ୍ତୁ ପବନର ଭଉଣୀ ବି ପବନଠାରୁ ଆହୁରି ଛୋଟ ଥିଲା, ତ ସେ ଏମ୍ଏ ବି ଯାଇଥିବ ବାହାରକୁ କି ଶୁଣିଥିବ ତା ସ୍କୁଲ ହଉ କି ବାହାରୁ କି ତୋ ଭାଇ ଏମିତି କରିଛି କି ତୋ ଫ୍ୟାମିଲି ଲୋକ ଏମିତି। ଏକ୍ଜାକ୍ଟଲି କେଉଁଠି ନା କେଉଁଠି ଛୋଟ ପିଲାଙ୍କୁ ମାଇଣ୍ଡକୁ କ୍ଲିକ୍ କରିଯାଏ। ଆମେ ଜେନେରାଲ ଦେଖିଛୁ କି ହାଇସ୍କୁଲ ଛୋଟ ପିଲା ଯେତେବେଳେ ଏକ୍ଜାମ୍ରେ ଫେଲ୍ ହେଇଯାଆନ୍ତି ତ ତା ପାଇଁ ବି ପିଲା ବିଭିନ୍ନ ପ୍ରକାର ବଡ଼ ପଦକ୍ଷେପ ଉଠାଇ ନିଅନ୍ତି। ଇଏ ତ ବହୁତ ବଡ଼ କଥା ସତରେ ବି ମାନେ ବାଧିବ ଲୋକଙ୍କୁ। ତ କେଉଁଠି ନା କେଉଁଠି ଛୋଟ ପିଲା ସେ ବୁଝିପାରିନି, ତ ଯେଉଁ ହାଇକୋର୍ଟ ଡିସିଜନ୍ ଥିଲା ସେଇ ଡିସିଜନ୍ ପରେ ସିଏ ନିଜକୁ ହିଁ ସେଇଠି ସରେଇ ଦେଇଛି କହିବାକୁ ଗଲେ। ତାପରେ ପବନ ବି ଆକ୍ଚୁଆଲି କୋର୍ଟରେ ମାଗିଥିଲା, ଛୁଟି ମାଗିଥିଲା କି ହଁ ମୁଁ ଯିବି ଦେଖା କରିବା ପାଇଁ ମୋ ସିଷ୍ଟର ଯେଉଁ ଯିଏ ଏମିତି ହେଲେ ପ୍ଲସ୍ ବାପା ମାଆ, ବଟ୍ ତାଙ୍କୁ କେଉଁଠି ନା କେଉଁଠି କୋର୍ଟ ଆଲାଉ କରିନଥିଲା ଯିବା ପାଇଁ। କାହିଁକି ନା ଦେଖନ୍ତୁ, ସବୁରି ତ ମୂଳରେ ହିଁ ପବନ ହିଁ ଅଛି, ତା ବାପା ମନା କରିପାରନ୍ତି ଠିକ୍ କଥା କି ପବନ କିଛି କରିନି, ବଟ୍ ସତରେ ରିଆଲିଟିରେ ବି ତା ବାପା ଜାଣିଛନ୍ତି ନା ସେ ଜିନିଷରେ ସେ ପୁଅ ଇନଭଲ୍ଭ ଅଛି, ଶାସ୍ତି ଦରକାର। ବଟ୍ ବାପ ହିସାବରେ ସେ ଜିନିଷ ମେ ବି ଭୁଲି ପାରୁନାହାନ୍ତି, ତାଙ୍କର ଯେଉଁ ବି ଗୋଟେ ପରସେଣ୍ଟ ଆଶା କିମ୍ବା ଆଶା ବୁଡ଼ିଗଲେ ବି ଯାହା ବି ଟିକକ ନିମିଷକ ଜିନିଷ ରହିଛି, ମେ ବି ପୁଅ ଫେରି ଆସିବ, ଏସବୁ ଜିନିଷକୁ ସେ ଆଶାରେ ରହିଛନ୍ତି। ବଟ୍ ପୁଅ ଯେଉଁ କର୍ମ କରିଛି ତା ପାଇଁ ତା ଦଣ୍ଡ ନିହାତି ଦରକାର। ବଟ୍ ପୁଅ ପାଇଁ ଘର ଫ୍ୟାମିଲି କିମ୍ବା ଝିଅ କିମ୍ବା ବାପ ଏମାନଙ୍କୁ ଭଗବାନ ଏ ଶାସ୍ତି ନ ଦିଅନ୍ତୁ, ଆମେ ଏହା ହିଁ କାମନା କରିପାରିବା। ରଖୁଛି, ଆପଣ ଯଦି କିଛି କହିବାର ଅଛି ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ନମସ୍କାର।